ସାଙ୍ଗମାନେ, ପଖାଳ ଖାଇସାରିଲା ପରେ ଯେଉଁ ନିଦ, ଓହୋ, ଆଉ କ'ଣ କହିବି। ତାପରେ ଆମେ ଶୋଇକି ଉଠିକିନା ଦୁଇ ଭଉଣୀ ବାହାରି ପଡ଼ିଲୁ ବୁଲିବାକୁ। ମା କହିଲା, ଯଦି ବୁଲିବାକୁ ଯାଉଛ, ମୋ କାନଫୁଲଟା କେବେଠୁ ଖରାପ ହେଇକି ପଡ଼ିଛି, ନେଇକି ସଜାଡ଼ି ଦେଇ ଆଣ, ନହେଲେ ତ ମୁଁ ଦୁଇ ଜଣଙ୍କୁ ଘରେ ପୁରେଇ ଦେବିନି। ତାପରେ ଆମେ ଧରିକି ବାହାରି ଗଲୁ। ଦେଖନ୍ତୁ, କେତେ ସୁନ୍ଦର ଚାଷ କରାହେଇଛି ଆମ ଗାଁରେ। ଆମ ଗାଁର ନଈ ଦେଖନ୍ତୁ ସାଙ୍ଗମାନେ। ଏବେ ଆମେ ଦୁଇ ଜଣ ଯାକ ବାହାରି ଗଲୁ ଟିକେ ବୁଲିକିନା କ'ଣ ଟିକେ ମାର୍କେଟରେ ଖାଇକିନା ଆସିବୁ ଏବଂ ମାଆର କାନଫୁଲଟା ଧରିକି ସଜାଡ଼ିବା ପାଇଁ ବାହାରି ଗଲୁ। ବହୁତ ଦିନ ପରେ ଆମ ଗାଁର ରାସ୍ତା ଦେଖିକିନା ମୋର କଲେଜ ଟାଇମ୍ କଥା ମନେ ପଡ଼ୁଛି। ଏ ରାସ୍ତା ଆଗରୁ ଏତେ ଖରାପ ଥିଲା ଯେ ସାଇକେଲ ନେଇକିନା କେତେ ଥର ଏଇ ରାସ୍ତାରେ ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ମାର୍କେଟରେ ପହଞ୍ଚିଗଲୁ। ଭଉଣୀ ବାଟରେ ଗଲାବେଳେ କହୁଛି, ଦିଦି, ଗୋଟେ ରାଣୀ ହାରଟେ କିଣୁନ। ବାପରେ ବାପ, ରେଟ୍ ଶୁଣି ତ ମୋ ମୁଣ୍ଡ କ'ଣ ହେଇଗଲା। ଆଉ ସେଇଠି 10 ମିନିଟ୍ ଛିଡ଼ା ହେଇଥିଲେ ମୋର ହାର୍ଟ ଆଟାକ୍ ହେଇଯାଇଥାନ୍ତା। ଦେଖନ୍ତୁ, ଆମେ ଏବେ ସେ ଚାନ୍ଦ ଜୁଏଲର୍ସରେ ପହଞ୍ଚି ଯାଇଥିଲୁ। ମୋ ମାଆର କାନଫୁଲଟା ସଜାଡ଼ିଲା ପରେ ମା ପାଇଁ ଗୋଟେ ଝୁଣ୍ଟିଆଟେ ଆଣି ଆମେ ଫେରି ଆସିଥିଲୁ।